ଉଚ୍ଚତର ମାନୋ ଧରମ ହମ ହିନ୍ଦୁ, ଅତି ପ୍ରିୟ କୋ କିମ୍ କରହି ନିକନ୍ଦୁ। ଲୋକ ପ୍ରଲୋକ ବିଖେ ସୁଖ ଦାନି, ଆନନ ପୈୟତି ଜଣାହି ସମାନି। ମତି ମଳିନ ମୂରଖ ମତି ଜୋଇ, ଜିସକୋ ତ୍ୟାଗହି ପାମର ସୋଇ। ଅର୍ଥାତ୍ ମୋର ହିନ୍ଦୁ ଧର୍ମ ଅତି ମହାନ ଅଟେ, ଆଉ ମୁଁ ନିଜର ଅତି ପ୍ରିୟ ଧର୍ମକୁ ତ୍ୟାଗ କରିବି କିପରି? ହିନ୍ଦୁ ଧର୍ମ ଲୋକ ପରଲୋକରେ ସୁଖଦାତା ଅଟେ। ଅନ୍ୟ କୌଣସି ଧର୍ମ ଏହା ସମତୁଲ ହୋଇପାରିବ ନାହିଁ। ମୂର୍ଖ ଓ ମଳିନ ବୁଦ୍ଧିବାଲା ହିଁ ଏହି ଧର୍ମକୁ ତ୍ୟାଗ କରିଥାଏ। 350 ବର୍ଷ ପୂର୍ବେ 1675 ମସିହା ନଭେମ୍ବର ମାସ 24 ତାରିଖରେ ଗୁରୁ ତେଗ ବାହାଦୁର ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିଥିବାରୁ ବର୍ବର ମୋଗଲ ସମ୍ରାଟ ଔରଙ୍ଗଜେବର ନିର୍ଦ୍ଦେଶରେ ସର୍ବସାଧାରଣରେ ମୁଣ୍ଡକାଟ ହୋଇଥିଲା। ଗୁରୁ ତେଗ ବାହାଦୁରଙ୍କ ସହିତ ତାଙ୍କ ଭାଇ ସତୀ ଦାସ, ମତି ଦାସ ଓ ଭାଇ ଦୟାଲଙ୍କୁ ବି ଔରଙ୍ଗଜେବ ବନ୍ଦୀ ବନାଇ ନେଇଥିଲା ଓ ସେମାନଙ୍କୁ ଇସଲାମ ବା ଭୟାନକ ମୃତ୍ୟୁ ଭିତରୁ ଗୋଟିଏ ବାଛିବାକୁ କହିଥିଲା। ଚାରିଜଣ ହସି ହସି ଭୟଙ୍କର ମୃତ୍ୟୁ ସ୍ୱୀକାର କରିଥିଲେ, କିନ୍ତୁ ଧର୍ମତ୍ୟାଗ କରିନଥିଲେ।